ଆଜିର ଖାସ୍ ଖବର ତେବେ ଫେବୃଆରୀ ପହିଲାରେ ସାଧାରଣ ବଜେଟ୍ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ ବଜେଟ୍ କିନ୍ତୁ କାମଚଳା ବଜେଟ୍ ଲଗାତାର ଷଷ୍ଠ ଥର ଭାବେ ବଜେଟ୍ ଆଗତ କରିବେ ନିର୍ମଳା ସୀତାରମଣ ଆଗକୁ ସାଧାରଣ ନିର୍ବାଚନ ଏଣୁ କାମଚଳା ହେଲେ ମଧ୍ୟ ବଜେଟ୍ ଲୋକାଭିମୁଖୀ ହେବ ବୋଲି ଆଶା କରାଯାଉଛି ମଧ୍ୟବିତ୍ତ ବର୍ଗଙ୍କୁ ଖୁସି କରିବାକୁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଖବର ପାଇବା ପାଇଁ ଦେଶର ବିକାଶ ସ୍ତର ଉତ୍ସାହଜନକ ଥିବାରୁ ଶିଳ୍ପ ପର୍ଯ୍ୟଟନ ରିଏଲ ଇଷ୍ଟେଟ୍କୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ସରକାରଙ୍କ ଫୋକସରେ ରହିବେ ମଧ୍ୟବିତ୍ତ ବର୍ଗ ତେବେ କାମଚଳା ବଜେଟ୍ ହୋଇଥିବାରୁ ଟିକସ ସ୍ଲାବରେ ପରିବର୍ତ୍ତନ ସମ୍ଭାବନା କମ୍ ମାତ୍ର ବିକଳ୍ପ ଆୟକର ବ୍ୟବସ୍ଥାର ଷ୍ଟାଣ୍ଡାର୍ଡ଼ ଡିଡ଼କ୍ସନ୍ ସୀମାକୁ ପଚାଶ ହଜାରରୁ ଏକ ଲକ୍ଷ ଟଙ୍କାକୁ ବଢ଼ାଇ ପାରନ୍ତି ସରକାର ସେହିଭଳି ସବୁ ବର୍ଗକୁ ଖୁସି କରିବା ଲାଗି ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇବାର ଢେର ସମ୍ଭାବନା ରହିଛି ଏଥିଲା ଆଜିର ସବୁଠୁ ବଡ଼ ଆଉ ତାଜା ଖବର ଆପଣମାନେ କେଉଁ ଜିଲ୍ଲାରୁ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ যদিবি চ্যানেল নুয়া আসেন চ্যানেল সবসক্রাইব করে দেবে বেল আইকন কু দবাই দেবে এই চ্যানেলিপশন এই ভিডিওর ডিসক্রিপশন দেখবে চ্যানেল অধ্য দেখারে আপন মান মূল্যবান মতামত অপেক্ষার মু রহিলি গোকুী সমস্ত নমস্কার